ପ୍ରିୟ ବନ୍ଧୁଗଣ ମାନେ, ଆଜି ଆଉ ଏକ ମୋଟିଭେସନାଲ ଭିଡ଼ିଓ ଆପଣଙ୍କ ପାଇଁ ଏ ଆମ ଚ୍ୟାନେଲ ସିଟିଜି କେଉଁଝର ଟିଭି ମାଧ୍ୟମରେ। ସାଙ୍ଗମାନେ, ମୁଁ ଆଜି ଏମିତି କିଛି କଥା କହିବା ପାଇଁ ଆପଣଙ୍କ ପାଖକୁ ଆସିଛି, ଯାହା ପିଲାଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ଜେନେରାଲି ୟଙ୍ଗ ମାସର ପିଲାମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ୟଙ୍ଗ ପିଲାମାନେ, ଟିନ୍ ଏଜର ପିଲାମାନଙ୍କ ପାଇଁ ଏ କିଛି ଉପଦେଶ, କିଛି ଉପାୟ ପାଠ ପଢ଼ିବା ପାଇଁ। ଆପଣମାନେ ପିଲା ଦେଖୁଥିବେ, ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଅନୁରୋଧ, ଛୋଟ ଛୁଆମାନେ ହଉ, 8 ହଉ, 9th ହଉ, 10th ହଉ, 7th ହଉ, ପିଲାମାନେ ତାଙ୍କର ପାଠ ପଢ଼ିବାର ଇଚ୍ଛା ଶକ୍ତି ନଥାଏ। ସେମାନେ ପାଠ ପଢ଼ିବା ପାଇଁ ଭଲ ପାଆନ୍ତି ନାହିଁ। କାରଣ ସେଥିପାଇଁ ଆମେମାନେ ହିଁ ଦାୟୀ। ଆପଣ ଟିକେ ମାର୍କ କରନ୍ତୁ, ଯେତେବେଳେ ଆମେ ଗାଡ଼ିଟିଏ ଚଲାଉଛନ୍ତି, ପ୍ରଥମେ ଚଲେଇଲା ବେଳକୁ ଆମେ ଷ୍ଟେରିଂକୁ ଦେଖୁଛନ୍ତି, କୋଉଠି ଗିଅର ଅଛି ଦେଖୁଛନ୍ତି, କୋଉଠି ବ୍ରେକ୍ ଅଛି ଦେଖୁଛନ୍ତି, ହାତରେ ଗିଅର ମାରିଲା ବେଳକୁ ଦେଖୁଛନ୍ତି। ଏଭ୍ରିଥିଙ୍ଗ ଆମକୁ ଦେଖିବାକୁ ପଡୁଛି ପ୍ରଥମେ ପ୍ରଥମେ। ମାର୍କ କରନ୍ତୁ, ସେଟା ଯେତେବେଳେ ଏଗେନ୍ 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 ହେବାକୁ ଯାଉଛି, ଯେତେବେଳେ ଅଭ୍ୟାସରେ ପରିଣତ ହେଇଯାଉଛି, ଆମକୁ ଦେଖିବାକୁ ପଡୁନାହିଁ। ଆପେ ଆପେ ହାତ ଷ୍ଟେରିଂକୁ ପଳଉଛି, ଆପେ ଆପେ ବ୍ରେକ୍କୁ ପଳଉଛି, ଆପେ ଆପେ ଗିଅରକୁ ପଳଉଛି ଆଣ୍ଡ ଆପେ ଆପେ କ୍ଲଚକୁ ପଳଉଛି। ସେହିପରି ଭାବରେ ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ଛୁଆ ସକାଳୁ ଉଠିଲା ମାନେ ସେ ଆପେ ଆପେ ଦାନ୍ତ ଘଷୁଛି, ଆପେ ଆପେ ଗାଧଉଛି, ଏଭ୍ରିଥିଙ୍ଗ ସେ ଆପେ ଆପେ କରୁଛି। ଏଠି ଆମେ ଗୋଟେ କଥା ଶିଖିବା ଯେ ସେ ଅଭ୍ୟାସରେ ପରିଣତ ହେଇଛି। ସେହିଭଳି ଭାବରେ ପାଠ ପଢ଼ିବାଟା ବି ଗୋଟେ ଅଭ୍ୟାସ। ଯଦି ଆମେ ମାନେ ଅଭ୍ୟାସରେ ପରିଣତ କରେଇବା, ସିଏ ଆପେ ଆପେ ଠିକ ସମୟରେ ପାଠ ପଢ଼ିବା ପାଇଁ ଚେଷ୍ଟା କରିବ ବା ପାଠ ପ୍ରତି ତାର ଆଗ୍ରହ ହବ। ଆପଣମାନେ ଦେଖନ୍ତୁ, ଗୋଟେ ପିଲା ଠିକ 4ଟା ସମୟ ହେଲା ବେଳେ ସିଏ ତାର ବ୍ୟାଟ୍ ବଲ୍ ଧରିକି ଖେଳିବା ପାଇଁ ପଳଉଛି, ସାଇକେଲ ଚଲେଇବା ପାଇଁ ପଳଉଛି କି ସେଇ ସମୟରେ ଫିଲ୍ମ ଦେଖିବାକୁ ପଳଉଛି। ସେଇଠି ଆପଣମାନେ ଗାଇଡ୍ କହୁନାହାନ୍ତି, "ଯା, ତୁ ଫିଲ୍ମ ଦେଖ, ଯା, ତୁ ଖେଳ, ଯା, ଏଇ ସମୟରେ ଯା" କହିବାକୁ ପଡୁନାହିଁ। କିନ୍ତୁ ସେ ମନେ ମନେ ପଳଉଛି। କିନ୍ତୁ ଯେତେବେଳେ ପାଠ ଆସୁଛି, ସମୟରେ ପାଠ ପଢିବା ପାଇଁ ସମୟ ଆସୁଛି, ତାକୁ ଆପଣ ପରସ୍ୟୁ କରିବାକୁ ପଡୁଛି। ରିଜିନ୍, ସେ ଖେଳକୁ ଲଭ୍ କଲା, ପାଠକୁ ଲଭ୍ କରିପାରୁନାହିଁ। ତେଣୁ ପାଠକୁ ଯେତେବେଳେ ସେ ଲଭ୍ କରିବା ଶିଖିଯିବ, ସେଇଠି ପ୍ରେମ ତାର ପଳେଇ ଆସିବ, ସେଇଠି ତାକୁ ଶାନ୍ତି ମିଳିବ, ତ ଅଟୋମେଟିକ ସେ ପାଠ ପଢିବା ପାଇଁ ଇଚ୍ଛା ହବ। ସେ ଶାନ୍ତି କିପରି ଆସିବ? ସେ ମନ କିପରି ଆସିବ? ସେ ପ୍ରେମ କିପରି ଆସିବ? ଆମେ ଯଦି ସେ ପିଲାକୁ ବୁଝେଇବାର ଅଛି ଯେ ଆପଣଙ୍କର ଡ୍ୟୁଟି, ପିଲାମାନଙ୍କର ଡ୍ୟୁଟି, ଯେ ତମର ଡ୍ୟୁଟି ଓନ୍ଲି ପାଠ ପଢିବା, କାରଣ ପାଠ ବ୍ୟତୀତ ତମର ଅଦର କିଛି କାମ ନାହିଁ। ତମେ 100% ପାଠରେ ହିଁ ଟାଇମ୍ ଦେବାକୁ ପଡ଼ିବ। ଆଉ ପାଠ ପଢିବା ଦ୍ୱାରା ସିଏ ଯାହା ଚାହୁଁଛି, ଗୋଟେ କ୍ରିକେଟର ହବା ପାଇଁ, ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବା ପାଇଁ, ଗୋଟେ ଗୀତିକାର ହବା ପାଇଁ, ଗୋଟେ ସାଇଣ୍ଟିଷ୍ଟ ହବା ପାଇଁ, ସେଟା ପାଠ ମାଧ୍ୟମରେ ହବ। ତାକୁ ଯଦି ସେଟା ବୁଝେଇ ପାରିବା ଆମେ ଯେ ପାଠ ବିନା ଏଗୁଡ଼ିକ ହେଇପାରିବ ନାହିଁ, ତାହେଲେ ଅଟୋମେଟିକାଲି ତାର ଏଣ୍ଡଟାକୁ ଯଦି ବତେଇବାର ଅଛି, ଏଣ୍ଡଟା କହିବାର ଅଛି, ତାର ଯୋଉ ଲକ୍ଷ୍ୟଟା ଅଛି ତାକୁ ଏଣ୍ଡଟା କହିବାର ଅଛି, ସେ ଅଟୋମେଟିକାଲି ପାଠରେ କନସେନ୍ଟ୍ରେଟ୍ ହବ ଆଉ ପାଠ ହିଁ ପଢିବ। ତ ମୋର ଏତିକି ରିକ୍ୱେଷ୍ଟ, ପିଲାମାନଙ୍କୁ ତାଙ୍କ ଭିତରେ ଗୋଟେ ଜୁନୁନ ତିଆରି କରାନ୍ତୁ ଆଉ ତାଙ୍କ ଭିତରେ ଗୋଟେ ପାଗଳାମି ତିଆରି କରାନ୍ତୁ ଯେ ମୁଁ ପାଠ ଛଡ଼ା ମୋର ଅଦର କାମ କିଛି ନାହିଁ। ଯଦି ମୁଁ ପାଠ ପଢ଼ିବି, ତାହେଲେ ମୁଁ ଏଇ ଲକ୍ଷ୍ୟସ୍ଥଳୀକୁ ପହଞ୍ଚି ପାରିବି। ତ ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଯଦି ଆପଣ ମତାମତ ନିହାତି ଭାବରେ ଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଏଇଭଳିଆ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବୁ। ଆଉ ଯଦି ଭଲ ଲାଗିଥିବ, ନିହାତି ସେୟାର କରିବେ। ନମସ୍କାର। Know more about our channel CTZ Keonjhar TV, please like, share and subscribe and also press the bell icon.